ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଇଟା ଦେଖନ୍ତୁ, ପାର୍ଟ ୱାନ୍ଟା ମୁଁ ସେୟାର କରିଥିଲି, ଏଇଟା ହେଉଛି ପାର୍ଟ ଟୁ। ତ ଏଇଟା ହେଉଛି ମର୍ଣ୍ଣିଂର ଭ୍ୟୁ। ତ ଆଗକୁ ଅଛି ୟାର, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ନାଇଟ୍ର ଅଧା ରାସ୍ତା ଆମେ ଚାଲିଥିଲୁ। ଆମେ ଆକ୍ଚୁଆଲି ନାଇଟ୍ରେ ହିଁ ଚାଲୁଥିଲୁ, ତ ସେଥିପାଇଁ ଏତେ ଗୁଡ଼ାକ ଦେଖେଇ ହେଉନଥିଲା। କିନ୍ତୁ ବାଟରେ ଗଲାବେଳକୁ ବହୁତ ସୁନ୍ଦର ସୁନ୍ଦର ମାତାରାଣୀଙ୍କ ମନ୍ଦିର ମାନେ ସ୍ଥାପନା କରିଥିଲେ, ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଆମେ ବାସ୍ ଜୟ ମାତାଜୀ ନାରା ଲଗେଇକି ଯାଉଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ମାନେ ପୂଜା ସବୁ ଚାଲିଛି। ତ ଏଇଟା ଅଧା ମାନେ ଅଧା ରାତି ହେଇଗଲାଣି 11:30 ପର୍ଯ୍ୟନ୍ତ, ତଥାପି ଆମେ ଅଧା ରାସ୍ତାରେ ହିଁ ପହଞ୍ଚିଥିଲୁ। ତାପରେ ଏଇଠି ସବୁ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇଲେ ଆପଣ। ପୁରା ମାନେ ଉପର ଟପ୍ ପର୍ଯ୍ୟନ୍ତ ହିଁ ଦୋକାନ ପତ୍ରର କିଛି ଅସୁବିଧା ନାହିଁ, ପୁରା ମାର୍କେଟ ହିଁ ପୁରା ସେମିତି ଲାଗିଛି। ତ ଦେଖନ୍ତୁ, ଆମେ ଏତେ ଉପରେ ପହଞ୍ଚି ଯାଇଥିଲୁ। ତଳ ଗୁଡ଼ାକ କେତେ ସବୁ ଲାଇଟ୍, ମାନେ ଘର ଗୁଡ଼ାକ ସବୁ ଟିକେ ଲାଇଟ୍ ଲାଇଟ୍ ଦେଖାଯାଉଥିଲା ପୁରା। ତ ଏଇଠି ଦେଖନ୍ତୁ, ପୁରା ଥକି ଯାଇଥିଲୁ, ଏତେ ବି ପେସେନ୍ସ ନଥିଲା। ତ ମୁଁ ଏଠି ଘଣ୍ଟା ଦେଖୁଛି ଆପଣମାନଙ୍କୁ। ସେଠି ଖାଇ ପିଇକି ଆସିଲା ବେଳକୁ 2ଟା ରାତି, ତଥାପି ଆମେ ଅଧା ବାଟରେ ପହଞ୍ଚୁଛୁ। ଆହୁରି ଏତେ ସାରା ଦେଖୁଥିବେ, ଲାଇଟ୍ରେ ରାସ୍ତା ସବୁ ଜଣାପଡ଼ୁଛି। ତ ମୁଁ ଯେତିକି ପାରିଛି, ସେତିକି ଭିଡ଼ିଓ କରିପାରିଛି। ତ ଦେଖନ୍ତୁ, ପୁରା ଏତେ ସାରା ବାଟ କ୍ରସ୍ କରିବାର ଥିଲା। ଏଠି ଆସିକି ଆମେ ଖାଇ ପିଇକି ଆସି ଆସି ଫାଇନାଲି ଆମେ ଏଠି ପହଞ୍ଚିଗଲୁ ଉପରେ। ତାପରେ ଆହୁରି ଆମେ ଟିକେଟ୍ କରିବୁ ଆଉ ଟିକେଟ୍ କରିକି ଦର୍ଶନ ପାଇଁ ଭିତରକୁ ଯିବୁ। ତ ଆପଣମାନେ ଦେଖନ୍ତୁ, ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏ ଝିଅ ମାନେ ଆମେ ସମସ୍ତେ ଥକି ଯାଇଥିଲୁ, ମାନେ ଆଉ କ'ଣ କରିବୁ, ବହୁତ ପେନଫୁଲ୍ ଥିଲା, କିନ୍ତୁ ଭଲ ଲାଗିଲା, ଠାକୁରଙ୍କ ଦର୍ଶନ ହେଇଗଲା। ତବେ ରିଟର୍ନ କଲାବେଳକୁ ସେଇଟା ମର୍ଣ୍ଣିଂର, ଏତେ ବର୍ଷା ହେଉଥିଲା ଯେ ଆଉ କୁହନ୍ତୁନି। ହିଲ୍ ଷ୍ଟେସନକୁ ଯିବେ ମାନେ ଜାଣିଥିବେ, ବର୍ଷା ହେଉଥିଲା, ମାନେ ଆଉ ଗୋଟେ ମାନେ ଆଉ କ'ଣ କହିବି, ବହୁତ ଅନ୍ଧାର ଥିଲା। ତ ଏଇଟା ହେଉଛି 10 ଓ କ୍ଲକ୍ ମର୍ଣ୍ଣିଂର। ତ ଆମେ ଆସିକି ପହଞ୍ଚିଛୁ ଅଧା। ଏଇଠି ସବୁ ଫ୍ରୁଟ୍ ଫ୍ରୁଟ୍ ଖାଉଛନ୍ତି। ମୋର ପେସେନ୍ସ ନଥିଲା, ତ ମୁଁ ପାଣି ହିଁ ପିଇଥିଲି। ତାପରେ ଆସିଲା ପରେ ଏଠି ସବୁ ଦୋକାନ ପତ୍ର ଥିଲା, ସେଠି ସବୁ ମସାଜ ହେଉଛନ୍ତି। ଝିଅ, ପୁଅ, ମୋ ଶାଶୁ ସମସ୍ତେ ମସାଜ ହେଉଥିଲେ। ତ କିଛି ଲାଭ ହିଁ ନାହିଁ, ମସାଜ ହେଲେ ବି ସେଇ ପେନଫୁଲ୍। ତ ଆହୁରି ବହୁତ ଗୁଡ଼ାଏ ରାସ୍ତାକୁ ପାର କରିକି ତଳକୁ ଆସିବାର ଥିଲା।